ଭାଣିଜୀକୁ ନାଣ୍ଡିଆ କଣ ପାଇଁ କରାଗଲା? ଜଗନ୍ନାଥ ମନ୍ଦିର ଦେଉଳରେ ନେତଟିକୁ କିଏ ବାନ୍ଧିଲେ? ରମ ରମ ବାୟୋ ସିଷ୍ଟମ ଫାଡ ଦେଙ୍ଗେ। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ହ୍ୟାଲୋ ଓଡ଼ିଶା। ତ ମୁଁ ଏବେ ଫଟାଫଟ ଉଠି ପଡ଼ିଲି। ଉଠି ପଡ଼ିକି ଫ୍ରେଶ ହେଇକି ଫଟାଫଟ ଭାଇଙ୍କ ଘରକୁ ମାନେ ଆଈଙ୍କ ଘରକୁ ପଳେଇ ଆସିଲି। ଆଈଙ୍କ ଘର ଆସିଲା ପରେ ସମସ୍ତଙ୍କୁ ଡାକିକି ଉଠିକି ବେଲପତ୍ର ତୋଳି ନେଲି। ବେଲପତ୍ର ତୋଳା ସରିଲା ପରେ ଆମେ ବାହାରି ପଡ଼ିଲୁ, ରେଡ଼ି ହେଇଗଲୁ। କୋଉଠି ଯିବା? ଚନ୍ଦନେଶ୍ୱର ଯିବା। ତ ସମସ୍ତେ ବସି ପଡ଼ିଲେ ଅଟୋରେ। ତ ଏବେ ଆମେ ବାହାରି ପଡ଼ିଲୁ। ପେଟ୍ରୋଲ ମଝି ରାସ୍ତାରେ ସରିଗଲା, ତ ପେଟ୍ରୋଲ ଭରି ନେଲେ। ପେଟ୍ରୋଲ ନେଲା ପରେ ଆମେ ପହଞ୍ଚି ଗଲୁ, ଯାଉଥିଲେ ଅଧା ରାସ୍ତାରେ। ଏଇଟା ଦେଖିପାରୁଥିବେ ଗୋଟେ ବ୍ରିଜଟା। ତ ଆପଣମାନେ ଶୁଣିଥିବେ ପନ୍ତିଘାଟ ପାଖରେ ଯୋଉ ଜାହାଜଟା, ସେଇଟା ହଉଛି ଏଇ ଜାହାଜଟା ଥିଲା। ତ ଆମେ ଫଟାଫଟ ପହଞ୍ଚି ଗଲୁ ଭୂଷଣ୍ଡେଶ୍ୱରରେ। ଭୂଷଣ୍ଡେଶ୍ୱରରେ ପହଞ୍ଚିକି ଡାବ ଆଉ ଦୀପ ନେଇଗଲୁ। ଡାବ ଦୀପ ଢାଳି ଦେଇକି ଦୀପ ଲଗେଇ ଦେଇକି ଆମେ ଡାବଟାକୁ ଢାଳି ଦେଇକି ପଳେଇ ଆସିଲୁ। ତ ବହୁତ ଭିଡ଼ ବି ହେଇଥିଲା। ତ ଶିବଲିଙ୍ଗଟା ବହୁତ ବଡ଼ ହେଇଥିଲା ବି। ତ ସମସ୍ତେ ଏବେ ପୂଜାପୂଜି କରିଦେଇକି ଆମେ ଫଟାଫଟ ବାହାରି ପଡ଼ିଲୁ। ଏଇଠି ଯାହାର ମନସ୍କାମନାକୁ ପୂରଣ କରିବା ପାଇଁ ତ ଏଠି ଆମର ଗୋଟେ କପଡ଼ା ବାନ୍ଧାଯାଏ। ତ ଫଟାଫଟ ଗୋରୁମାତାକୁ ଆମେ ବାନାନା ଖୋଇଦେଲୁ। ବାନାନା ଖୋଇ ଦେଇକି ଆମେ ଫଟାଫଟ ପଳେଇ ଆସିଲୁ। ତ ଏଇଟା ହଉଛି କୃଷ୍ଣଚୂଡ଼ା ଫୁଲ ଥିଲା। ତ ଆମେ ରାସ୍ତାରେ ତୋଳି ନେଇକି ଚନ୍ଦନେଶ୍ୱର ବାହାରି ଗଲୁ। ଚନ୍ଦନେଶ୍ୱର ଯାଇ ପହଞ୍ଚିକି ଦେଖିଲେ ବହୁତ କିଛି ହେଇଥିଲା। ତ ପୂଜା ଦେବା ପାଇଁ ପଳେଇ ଆସିଲୁ ଭିତରକୁ, ମନ୍ଦିର ଭିତରକୁ। ତ ନନା ମାନେ ଆମର ପୂଜା କରୁଥିଲେ, ଆମେ ବାହାରକୁ ପଳେଇ ଆସିଲୁ। ତ ଏଇଟା ଆମର ଭାଣିଜୀର ଚୁଟି ନଣ୍ଡା କରାଗଲା। ପାରାମାନଙ୍କୁ ଆମେ ଖାଇତେ ବି ଦେଲୁ। ପାରାମାନେ ପାଣି ପିଇଲେ ଲାଷ୍ଟରେ। ପାଣି ପିଇ ସାରିଲା ପରେ ଆମେ ପଳେଇ ଆସିଲୁ କୋଉଠିକି? ହୋଟେଲ। ତ ହୋଟେଲରେ ଖାଇ ଖୁଆ ଦେଇକି ବାହାରି ପଡ଼ିଲୁ ସମସ୍ତେ। ଇଏ ମୋର ଆଈ ହୁଅନ୍ତି, ଇଏ ଆମର ଭାଇ। ତ ଫଟାଫଟ ବାହାରି ପଡ଼ିଲୁ ଗାଧୋଇବା ପାଇଁ। ଇଏ ମୋର ଦିଦି ଆଉ ଭଣଜା ହେଲା। ସମସ୍ତେ ବାହାରି ପଡ଼ିଲୁ ରେଡି ହେଇକି ଗାଧୋଇବା ପାଇଁ। ତ ସମୁଦ୍ର କୂଳରେ ପହଞ୍ଚିଗଲା ପରେ ଦେଖିପାରୁଥିବେ ଲେଡିସ୍ ଆଉ ଜେଣ୍ଟସ ବସିକି ବି ବିୟର ପିଇବେ ହେଲା। ଏଇଟା ହଉଛି ଆମର କୋଉଠି ନା ଉଦୟପୁର। ଉଦୟପୁରରେ ସବୁ ଖୁଲମ ଖୋଲା ହେଲା। ତ ଏଇଟା ଆମର ଜଗନ୍ନାଥ ମନ୍ଦିର ଯିବା ରାସ୍ତାରେ ଏଇଟା ଗୋଟେ ଲଞ୍ଚର ରୁମ୍ ଦେଖାଗଲା। ତାପରେ ଏଇଟା ଜଗନ୍ନାଥ ମନ୍ଦିର ପହଞ୍ଚିଗଲେ। ଜଗନ୍ନାଥ ମନ୍ଦିର ପହଞ୍ଚିଲା ପରେ ତ ଜଗନ୍ନାଥ ମନ୍ଦିର ଉପରକୁ ଚଢ଼ିକି ନନା ଆମର ଦେଉଳରେ ଚୁଳି ବାନ୍ଧିଲେ। ତ ଜଗନ୍ନାଥଙ୍କ ମନ୍ଦିର ଭିତରେ ଆମେ ଭିଡ଼ିଓଟା ନେଇଥିଲେ। ଜଗନ୍ନାଥ ଭିତରେ ଆମର କେତେ ସୁନ୍ଦର ହେଇଛି ମନ୍ଦିର ଭିତରେ ହେଲା। ତ ଏଇଟା ଆମର ଗୋଟେ ଥିଲା କିଛି ଜଗନ୍ନାଥ ମନ୍ଦିରର ଭିଉ ଟିକେ। ତ ପାଣିର ଦୃଶ୍ୟ ଏଇଟା ଥିଲା। ତ ଜଗନ୍ନାଥଙ୍କର ଆରତି ଟାଇମରେ ସନ୍ଧ୍ୟାବେଳେ ଏଇଟା କିଛି ଦୃଶ୍ୟ ଥିଲା ତାଙ୍କର। ତ ମନ୍ଦିର ଭିତରେ ଏସବୁ କିଛି ସୃଷ୍ଟି ହେଇକି ଅଛି ହେଲା। ଜଗନ୍ନାଥଙ୍କର ଭିଉ ଥିଲା। ତ ଏଇଟା ଆମର ଦିନ ବେଳା ଟାଇମରେ ସନ୍ଧ୍ୟା ବାଜି ଆସୁଥିଲା। ତ ସନ୍ଧ୍ୟା ବାଜି ଆସୁଥିଲା ଟାଇମରେ ଏଇଟା ହଉଛି ଆମର କିଛି ଭିଉ ଥିଲା ହେଲା ଏଇଟାର। ତ ଏଇଟାରେ ଦୀପ ଜଳେ ଲାଇଟ୍ କେମିତି ସନ୍ଧ୍ୟା ହେଇଗଲାନି ତ ଲାଇଟ୍ ଜଳୁଛି ହେଲା। ତ ସନ୍ଧ୍ୟା ଟାଇମରେ ଭିଉ ଦେଖିବ। କାଲି ୱେଷ୍ଟ ବେଙ୍ଗଲରେ ଆମର ଇଲେକ୍ସନ ଥିଲା। ତ ଇଲେକ୍ସନରେ ଆମର ବିଜେପି ଜିତିଲା।